ନାମକରଣ ପରିବର୍ତ୍ତନ କରିବାରେ ଲୋକଙ୍କର ମାନସିକତାର ପରିବର୍ତ୍ତନ ହୁଏ ନାହିଁ ଭାରତୀୟ ଜନତା ପାର୍ଟି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର ସର୍ବପ୍ରଥମେ ଏ ପ୍ରକ୍ରିୟା ଆରମ୍ଭ କଲେ କେନ୍ଦ୍ରରେ ରାଜୀବ ଗାନ୍ଧୀଙ୍କ ନାଁରେ ଯୁବମାନସର ପ୍ରତୀକ ଏବଂ ଭାରତର ପ୍ରଥମ ଯୁବ ପ୍ରଧାନମନ୍ତ୍ରୀ ଯେ ସମଗ୍ର ପୃଥିବୀରେ ଯାହାଙ୍କର ନାଁ ଥିଲା ଏବଂ ସବୁଠାରୁ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରି ଯେ ପାର୍ଲାମେଣ୍ଟକୁ ଆସିଥିଲେ ସରକାର କରିଥିଲେ ସିଏ ତାଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାରକୁ ଘୋଷଣା କରାଯାଉଥିଲା ସର୍ବପ୍ରଥମେ ଏ ପ୍ରକ୍ରିୟା ଆରମ୍ଭ କଲା ଭାରତୀୟ ଜନତା ପାର୍ଟି ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାର ଏହାକୁ ଘୋଷଣା କଲା ଏବଂ ତାକୁ ତାର ନାମକରଣର ପରିବର୍ତ୍ତନ କଲା ଏବଂ ଠିକ୍ ସେହି ଢାଞ୍ଚାରେ এটি মধ্য সেই কার্য চালছে খালি এটি জনে ওড়িশার যা স্টেটসম্যান কুয়া যায় ভারতবর্ষর এবং যা যা যে কংগ্রেস দলর প্রথম মুখ্যমন্ত্রী ভাবলে কংগ্রেস দলর দায়িত্ব নিয়ে এবং মুখ্যমন্ত্রী লে পরবর্তী অবস্থায় সে জনতা দলর ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ ଖାଲି ମୁଖ୍ୟମନ୍ତ୍ରୀ ହେବା କଥା ନୁହେଁ ତାଙ୍କର ଯାହା ଯାହା ଅବଦାନ ଅଛି ତାକୁ ଆଧାର କରି ତାଙ୍କ ନାଁରେ ଦୁଇ ହଜାର ଏକରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ କ୍ରୀଡ଼ା ସମ୍ମାନକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଥିଲା ଏବଂ ଦିଆଯାଉଥିଲା ଚାଲିଥିଲା ଏ କାର୍ଯ୍ୟକ୍ରମ ଏବଂ କଂଗ୍ରେସ ଦଳ ବିରୋଧରେ ବିରୋଧୀ ଦଳ ହିସାବରେ ମଧ୍ୟ ଏ କାର୍ଯ୍ୟକ୍ରମକୁ କେବେ ବିରୋଧ କରିନି कॉंग्रेस दळ विजू पट्टनायक ना दिनमध्ये प्रश्न उठेन किंतु जो ढाचार नरेंद्र मोदी भारतवर्षे कार्यक्रम ठीक करु ठी भारतीय जनता दळर सरकार विजेपीर सरकार सी ढाचारे ये कार्यक्रम कर विजु पटनायक ना जो क्रीडा वार्षिक क्रीडा दिवस रे जो द्या जो, जो सम्मान ସେ ସମାନଙ୍କର ନାମକରଣର ପରିବର୍ତ୍ତନ କରିଛନ୍ତି କେବଳ ଏଇଥିରେ ନୁହେଁ ସେ ଗୋଟେ ପରିବର୍ତ୍ତନ ଯେହେତୁ ଆଉ କିଛି ପରିବର୍ତ୍ତନ କରିହେବ ନାହିଁ ତେଣୁ ସିଏ ଏଭଳି ଏକ ପରିବର୍ତ୍ତନ କରୁଛନ୍ତି ବସ୍ର ରଙ୍ଗକୁ ପରିବର୍ତ୍ତନ କରୁଛନ୍ତି ବସ୍ର ବସ୍ ଠିକ୍ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବସ୍ ଏତେ ଖରାପ ହୋଇନଥିଲା କଦର୍ଜ ହୋଇନଥିଲା ରଙ୍ଗ ପରିବର୍ତ୍ତନର ଆବଶ୍ୟକତା ନଥିଲା ବସ୍ର ରଙ୍ଗକୁ ଗେରୁଆ କରିଦେଲେ ସେଇଟା ସବୁ ବିଜେପି ବସ୍ ବି ବିଜେପି ହୋଇଯିବ ଠିକ୍ ସେହିଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି କ'ଣ ହ୍ୟାଲୋ ସେ ହଁ ଓମ୍ଫେଡ଼ କ୍ଷୀର ଓମ୍ଫେଡ଼୍ କ୍ଷୀର ପ୍ୟାକେଟ୍ଟାକୁ ତାକୁ ଯିଏ କିଣିବ ସିଏ ବି ଗେରୁଆ ରଙ୍ଗରେ ସେ ଓମ୍ଫେଡ଼୍ କ୍ଷୀରର ପ୍ୟାକେଟ୍ କରିବାକୁ ପଡ଼ିବ ଆକୁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି ମୁଁ ଭାବୁଛି ବୋଧେ ୟା ପରେ ସେ ଏକ ମାନସିକତା ନେଇଛନ୍ତି ପିଲାମାନଙ୍କର ସ୍କୁଲ ଡ୍ରେସ୍କୁ ପରିବର୍ତ୍ତନ କରିବା ପାଇଁ ସ୍କୁଲ୍ ଡ୍ରେସ୍କୁ ଗେରୁଆ ରଙ୍ଗ କରିଦେବା ପାଇଁ ଯେ ଇ ଯେଉଁ ଦୁର୍ବଳ ମାନସିକତା ଏଇ ଯେଉଁ ଅସହିଷ୍ଣୁ ମାନସିକତା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏହାକୁ କୌଣସି ପରିସ୍ଥିତିରେ ଓଡ଼ିଶା ରାଜ୍ୟର ଚାରି କୋଟି ପଚାଶ ଲକ୍ଷ ଲୋକ କୌଣସି ପରିସ୍ଥିତିରେ ଏହାକୁ ଗ୍ରହଣ କରିପାରିବେ ନାହିଁ ସରକାରରେ ଅଛନ୍ତି ବୋଲି ଯାହା ଚାହିଁବେ ସେ କରିବେ ସେକୁ କେବେ ତୁମେ ସଂଖ୍ୟାଗରିଷ୍ଠତା ହାସଲ କରିଛ ସରକାରକୁ ଆସିଛ ଲୋକଙ୍କର ଡେଭଲପମେଣ୍ଟ କାମ କର ଉନ୍ନୟନର କାମ କର କିନ୍ତୁ ଉନ୍ନୟନ କାମ ପରିବର୍ତ୍ତେ ତୁମେ ଯେଉଁ ନାମକରଣର ପରିବର୍ତ୍ତନ କରିବା ରଙ୍ଗର ପରିବର୍ତ୍ତନ କରିବା ଏବଂ ଏହିସବୁ କ୍ଷେତ୍ରରେ ଯେଉଁ ମାନସିକତା ତାଙ୍କର ଆରମ୍ଭ ହୋଇଛି ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବ୍ୟାପକ କ୍ଷତି ହେବ ଏବଂ ଲୋକେ ଏହାକୁ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବେ ନାହିଁ